ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ଓ ବିୟୋଗ ପ୍ରଶ୍ନ ନମ୍ବର 7। 200 ବିୟୋଗ 500 ଯୁକ୍ତ କେତେ ସମାନ 1000। ମୁଁ 200 ବିୟୋଗ 500 ଯୁକ୍ତ କେତେ ସମାନ 1000। ତେବେ ଆମେ କରିବା ର କରିବା ଆମ ଦେଇଛି କେତେ ସମାନ 1000। ତେବେ ଆମେ କେତେ ସମାନ 1000 ଦେଇଛି। ତେବେ ଆମେ ସଂଖ୍ୟାକୁ କାଢ଼ିବାକୁ ହେଲେ ସମାନ ଚିହ୍ନର ଆର ପଟରେ ଆମର 200 ଏବଂ 500 ଅଛି। ତେବେ 200ରେ କୌଣସି ଚିହ୍ନ ନଥିବ, ତେଣୁ ଆମେ ତାକୁ ଯୁକ୍ତ ଚିହ୍ନ ନେବା। ତାପରେ ଆମର ସମାନ ଚିହ୍ନର ଆର ପଟେ ଥିବାରୁ, ତେଣୁ ଆମର ଚିହ୍ନ ଗୁଡ଼ାକ ବଦଳିଦେବା। ଆମେ ଯଦି 200କୁ ଯୁକ୍ତ ଚିହ୍ନ ନେବା ତାହେଲେ ଏଠି ବିୟୋଗ ହେବ। ଏଠି ଆମର ପଟେ 500 ଅଛି, ତା ଏଠି ଆମର ଅଛି ଚିହ୍ନ ଅଛି ବିୟୋଗ, ତେଣୁ ଆମକୁ ଯୁକ୍ତ କରିବା। ତେବେ ଆମେ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମର ସମାନ ଚିହ୍ନର ଆର ପଟେ ଯେଉଁ ଚିହ୍ନ ଥିବ ସବୁ ଆମର ବଦଳିଯିବ। ତେବେ ସଂଖ୍ୟାଟି କେତେ ଦେଇଛି, ତେବେ ଆମେ କରିବା କେତେ ସମାନ 1000। ଏଠି ଆମର ଯୁକ୍ତ ଚିହ୍ନ ଅଛି ସମାନ ଚିହ୍ନର ଆର ପଟରେ, ଆମର ଏଠି 200 ଥିବାରୁ ଆର କୌଣସି ଚିହ୍ନ ନଥିବାରୁ ଏଠି ଆମେ ଯୁକ୍ତ ଚିହ୍ନ କଲେ, ଯୁକ୍ତ ଯୁକ୍ତ ଚିହ୍ନ ହେଇଥିବାରୁ ଆମର ଚିହ୍ନ ବଦଳିବ ବିୟୋଗ 200। ଏଠି ଆମର ବିୟୋଗ ଚିହ୍ନ ଅଛି, ଏଠି ଆମର ଯୁକ୍ତ ଚିହ୍ନ ହେବ ଯୁକ୍ତ 500 ସମାନ 1000ରୁ 200 ବିୟୋଗ କରିବା। ଶୂନକୁ ଶୂନ, ଶୂନ ଶୂନ ଲାଗିଦଶ ଏକ 10, 10 2 ଗଲେ 8, ପାଇଲେ 800। ଏଠି ଅଛି ଯୁକ୍ତ 500, 800ରେ ଆମେ 500 ଯୋଗ କରିବା। ଶୂନକୁ ଶୂନ, ଶୂନକୁ ଶୂନ 8, 5 13 ସମାନ 1300 ଅଛି ଆମର। 200 ବିୟୋଗ 500 ଯୁକ୍ତ କେତେ ସମାନ 1000। ଆମେ ଏଠି ଲେଖିବା କେତେ ସମାନ 1000। ସମାନ ଚିହ୍ନର ଆର ପଟକୁ ଗଲେ ବା ତାର ବାମ ପଟକୁ ଗଲେ ଯେଉଁ ଚିହ୍ନ ଥିବ ବଦଳିଯିବ। ଏଠି ଅଛି ଆମର, ଏଠି ଅଛି ଆମର 500 ଅଛି, 500ର ଚିହ୍ନ ଅଛି ବିୟୋଗ, ତେଣୁ ଆମେ ଏଠି ଯୁକ୍ତ କରିବା ଯୁକ୍ତ 500। ଏଠି ଅଛି ଆମର ଯୁକ୍ତ ଅଛି, ଏଠି ଆମେ ବିୟୋଗ କରିବା ବିୟୋଗ 200। ତେବେ ଆମେ 1000ରେ 500, 500 1000ରେ 500 ଯୋଗ କରିବା। ଶୂନକୁ ଶୂନ, ଶୂନକୁ ଶୂନ 5 1 1500 ବିୟୋଗ 200, 1500ରୁ 200 ବିୟୋଗ କରିବା। ଶୂନକୁ ଶୂନ, ଶୂନକୁ ଶୂନ 5 2 ଗଲେ 3, 1କୁ 1 ସମାନ 1300। ଆମେ ଏଇ ଏଇ ଉପାୟରେ କରିବା ଉତ୍ତର କେତେ ସମାନ 1000। କେତେ ସମାନ 1000 ବିୟୋଗ 200 ଯୁକ୍ତ 500, 1000 ବିୟୋଗ 200 ଯୁକ୍ତ 500 ସମାନ 1000 ବିୟୋଗ 200 ଯୁକ୍ତ 500, 800 ଯୁକ୍ତ 500 ସମାନ 1300 ବା 1000 ଯୁକ୍ତ 500 ବିୟୋଗ 200 ସମାନ 1500 ବିୟୋଗ 200 ସମାନ 1300। ଅତେ 200 ବିୟୋଗ 500 ଯୁକ୍ତ 1300 ସମାନ 1000।